ହାଏ ଫ୍ରେଣ୍ଡସ୍, ଏ ଭିଡ଼ିଓ ବନେଇବାର କାରଣ ହେଉଛି ଆପଣ ଆପଣଙ୍କ ମୋବାଇଲର କ୍ୟାମେରାକୁ କିପରି କରିବେ DSLR। ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ଆପଣଙ୍କ ମୋବାଇଲର କ୍ୟାମେରାରେ ଭଲ ଫଟୋ ଉଠୁନାହିଁ। ଆପଣ ଭାବୁଥିବେ, ଏହି ମୋବାଇଲଟିକୁ ବିକିଦେଇ ଗୋଟେ ନୂଆ ପ୍ରକାର ମୋବାଇଲ ମୁଁ କିଣିବି, ଯେଉଁଥିରେ ଭଲ ଫଟୋ ଉଠୁଥିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏପରି ଏକ ଆପ୍ଲିକେସନ୍ କଥା କହିବି, ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କ ମୋବାଇଲର କ୍ୟାମେରା ପୁରା DSLR ଭଳି ଫଟୋ ଉଠିବ। ଚାଲନ୍ତୁ ଚାଲେ, ସେ ଆପ୍ଲିକେସନ୍ଟି କ'ଣ ଜାଣିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରରେ ଆପଣ ମାରିବେ DSLR HD 4K emulator camera, click କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଇ ପ୍ରଥମ ଯେଉଁ କ୍ୟାମେରାଟି ହେଲା DSLR HD camera 4K HD emulator camera। ଦେଖନ୍ତୁ, ମୁଁ ଆକୁ ଡାଉନଲୋଡ଼୍ କରିଦେଇଛି, ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ତାପରେ ମୁଁ ଏ ଆପ୍ଲିକେସନ୍ଟିକୁ ଓପନ୍ କରୁଛି। ଫ୍ରେଣ୍ଡସ୍, ଦେଖୁଥିବେ କେମିତି DSLR camera ଭଳିଆ ଗଛ ଗୁଡ଼ାକ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ।